कटक दशहरा रे शांति श्रृंखला बजाय रखिबा पई सहरा रे व्यापक पुलिस फोर्स मुतयन हेबे एनी डीसीपी प्रतीक सिंह सूचना देछन्ते पूजा पई सहरा रे 30 प्लाटून पुलिस फोर्स मुतयन हेबे 100 ऑफिसर को मुतयन करा जिवो भसाणी उपरे रहिबो कडा नजर 14 टी स्थान रे हेबो भसाणी उत्सव एति सहित सहरा रे चांदा आदायकारी को उपरे कडा नजर रखा जिवो कोविड कटकणा न मानिले कड़ा कार्यानुष्ठान हेबो बोली डीसीपी सूचना देछन्ते सकाळो संध्या भितरे 7 जण लोकरे भसाण करा जिवो बोली डीसीपी कहिछन्ते पूजा कमिटी कमिश्नर पुलिस ठारु अनुमति नेबा परे निराडम्बर विसर्जन पई अनुमति दिया जिवो जिला प्रशासन एवं कमिश्नर पुलिस रो गाइडलाइन अनुसार समस्त पूजा करा जिवो बोली कहिछन्ते शांति कमिटी सभापति आम तरफ सिक्योरिटी अरेंजमेंट ऑलरेडी हो सारी 30 प्लेटून फोर्स मंगा जाइला से मिली ताछा आमको 100 ऑफिसर्स आसीबे और अन्य जिलार कांस्टेबल्स एंड होमगार्ड्स समस्ते डिप्लॉय करे ताछा आमर भी जो जिला फोर्स अच्छी समस्ते लगे एनफोर्समेंट उपरे ध्यान दिया जीवो कोविड एनफोर्समेंट केमती अच्छी और क्राउडिंग मार्केट एरिया रे जो गोटे पार्ट रहुची क्राउडिंग एरिया जो अच्छी ता ऊपर हमें बेसी गुरुत्व देबु हमें कटक रो जो जते पूजा मंडप अछि आ जते हमरो कर्मकर्ता सब अछंती आ विभिन्न समस्त को नै केपरि आगे जीवन बंचिवो जीविका बंचिवो तेनु हमें पूजा पार्वण तो निश्चय करिबा तेनु ताकु मध्य किपरि भाबरे करा जीवो जोटा कि करोनाटा आ व्यापिबोने ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ରହୁଛି ସମସ୍ତେ ଆକୁ ମିଶି ସାକାର କରିବେ ଯାହାକି ଆମର ସବୁ ପ୍ରଶାସନ ପୂଜା କମିଟି ଆମର ମିଡ଼ିଆ ବନ୍ଧୁ ମାନେ ଆମେ ସମସ୍ତଙ୍କୁ ନେଇକରି ଏଇଟା ଆଗଉଛୁ ପୂଜାର ରୀତିନୀତି ଯେମିତି ରହୁଥିଲା ସେମିତି ରହିବ କିନ୍ତୁ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି 7 ଜଣ ରହିବେ ଆମର ପୂର୍ବ ବର୍ଷମାନଙ୍କରେ ଏଠି ପୂଜକ 6 ଜଣ ରହୁଥିଲେ କର୍ମକର୍ତ୍ତା 8-10 ଜଣ କି 15 ଜଣ ରହୁଥିଲେ ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜକ ଯାହା ରହୁଥିଲେ ତା ରହିବେ ଜଣେ ଦୁଇ ଜଣ କର୍ମକର୍ତ୍ତା ରହିବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିରଣ କାନୁନଙ୍କ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ କିରଣ କଟକ ଦଶହରାର ସବୁଠାରୁ ଯଦି ଆମେ କହିବା ଯେତେବେଳେ ସରି ଆସେ ଦଶହରା ଏବଂ ଦଶହରା ପର୍ବ ପରେ ତାପରେ ବିସର୍ଜନକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ ଏବଂ ବିଗତ ଦିନମାନଙ୍କରେ କ'ଣ ଇଏ ପୁରା ରହିଆସିଛି ଅନେକ ଦିନରୁ କି କଟକ ଦଶହରା ବହୁତ ବଡ଼ ଆକାରରେ ହୋଇଥାଏ ଏବଂ ବିସର୍ଜନ ମଧ୍ୟ ତା'ଠାରୁ ବଡ଼ ଆକାରରେ କରାଯାଇଥାଏ କିନ୍ତୁ ବର୍ତ୍ତମାନ ଏହା ଉପରେ କଟକଣା ଲାଗୁଛି ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ନିୟମ ତ କରି ଦିଆଗଲା ତା ଭିତରେ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ କେତେ ବଡ଼ ଦାୟିତ୍ୱ ବର୍ତ୍ତମାନ ରହୁଛି ଯେଉଁ ପୂଜା କମିଟି ମାନେ ରହିଛନ୍ତି ସେମାନଙ୍କ ଉପରେ କେତେ ବଡ଼ ଦାୟିତ୍ୱ ରହୁଛି ପୂଜାଠୁ ଆରମ୍ଭ କରିକି ଭସାଣ ପର୍ଯ୍ୟନ୍ତ କୋଭିଡ ଗାଇଡ଼ଲାଇନ୍ ଭିତରେ ରହିକି ସବୁ ରୀତିନୀତି ସମ୍ପନ୍ନ କରିବା ଦେଖନ୍ତୁ ମୁଁ ଶୁଣି ନିହାତି ରୂପେ ଆପଣ ଯାହା କହୁଥିଲେ ଗୋଟେ ପୁଲିସ ଗୋଟେ ବଡ ଚ୍ୟାଲେଞ୍ଜ କାହିଁକିନା କାଲି ଯେତେବେଳେ ହାଇକୋର୍ଟରେ ବଡ ମୂର୍ତ୍ତି ଯେଉଁମାନେ କରିଛନ୍ତି ସେମାନେ ପୂଜା କରିପାରିବେ ଏବଂ ଛୋଟ ମୂର୍ତ୍ତି ମଧ୍ୟ ପୂଜାକୁ ଅନୁମତି ପ୍ରଦାନ କରାହେଲା ପୁଲିସ ତ କାମ ବଢିଗଲା ବୋଲି ଆମେ କହିପାରିବା କାହିଁକି ନା ପୂଜା ଯେତିକି କୋଭିଡ ଗାଇଡ଼ଲାଇନ୍ ହବ ଏବଂ ଭସାଣିଟା ମଧ୍ୟ ପୁଲିସ ତ ମୁଖ୍ୟ ଥାଏ କିନ୍ତୁ ଆଜି ଯାହା ଡିସିପି ସୂଚନା ଦେଇଛନ୍ତି ଯେହେତୁ ଭିଡ଼ ହବ ନାହିଁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ 7 ଜଣ ହିଁ ସାମିଲ ହେବେ ଏବଂ ଆପଣ ଜାଣିଥିବେ କଟକର ଯେତେବେଳେ ଭସାଣ ହୁଏ ଦେବୀଗଡ଼ାରେ ହିଁ ହୋଇଥାଏ ଆଉ ଲୋକମାନେ ଦେବୀଗଡ଼ାକୁ ହିଁ ଯାଇଥାନ୍ତି କିନ୍ତୁ ଯେହେତୁ ଏଥର କରୋନା କଟକଣା ରହିଛି ତେଣୁକରି 14 ସ୍ଥାନରେ ଭସାଣ କରାଯିବ ବିଭିନ୍ନ ମଣ୍ଡପ ନିକଟସ୍ଥ ଯେଉଁ 14 ସ୍ଥାନକୁ ଚିହ୍ନଟ କରିବ ପୁଲିସ ପ୍ରଶାସନ ଆଉ ସେମିତି ସେଥିରେ ଗୋଟେ ଅସ୍ଥାୟୀ ପୋଖରୀ କରାଯିବ ଏବଂ ସେଇଠାରେ ସେ ଭସାଣି କରିବେ ଆଉ ଭସାଣିର ନୀତିନିୟମ ଯଦି କହିବା ଯେଉଁ ଗାଇଡ଼ଲାଇନ୍ ରହିଛି 7 ଜଣ ଲୋକ ହିଁ ଅଟୋରେ ନେଇକି ଯିବେ ଏବଂ ସିଧାସଳଖ ନେଇ ସେଇଠି ମାଙ୍କୁ ମେଲାଣି ଦେଇଦେବେ ଏଥର ବିସର୍ଜନ ଏଥର ଭସାଣି ଆମେ କହିପାରିବୁ ଏଥର ବିସର୍ଜନ ବୋଲି କହିପାରିବା କାହିଁକିନା ଯେତେବେଳେ ବାଜା ବାଜିଥାଏ ସାଇ ପିଲା ନାଚିକି ଯାଉଥାନ୍ତି ରାସ୍ତାରେ ପତାକା ଯାଉଥିବ ମୁରବୀ ମାନେ ଫୁଲମାଳ ପିନ୍ଧି ଯାଉଥିବେ ସିଏ ଗୋଟେ ମାହୋଲ ବାସ୍ୟରେ ଯୋଉ ଥିଲା ପରମ୍ପରା ସିଏ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ କିନ୍ତୁ କୋଭିଡର ଯୋଉ କଟକଣା ରହିଛି ସେଇ କଟକଣା ଭିତରେ ହିଁ ପୂଜା କରାଯିବ ଏବଂ ଘୋଷଣା କରାଯିବ ବିସର୍ଜନ କୁହାଯିବ କାହିଁକି ନା ଭସାଣ ଯୋଉ ଆକାରରେ ଯୋଉ ଆଡମ୍ବରରେ କଟକରେ କରାଯାଇଥାଏ ସେ ଆଡମ୍ବର ଏଥରକ ହବ ନାହିଁ ନିରାଡମ୍ବର ଭାବରେ ଏହି ବିସର୍ଜନ କରାଯିବ ମାଙ୍କୁ ବିସର୍ଜନ କରାଯିବ ଏବଂ 7 ଜଣ
ହିଁ ସେଇଥିରେ ସାମିଲ ହୋଇପାରିବେ ଏବଂ ପୂର୍ବଦିନମାନଙ୍କର ଯେଉଁ ଝଲକ ଦେଖିବା ପାଇଁ ମିଳୁଥିଲା ଭସାଣ ଉତ୍ସବର ସେ ଝଲକ ଏ ବର୍ଷ ଦେଖିବା ପାଇଁ ମିଳିବ ନାହିଁ। କେମିତିକି ଯାହା ବି ଯେଉଁ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି ସେମାନେ କହୁଛନ୍ତି କି ଜୀବନକୁ ଆଗେ ଦେଖିବା ପାଇଁ ପଡ଼ିବ, ସୁରକ୍ଷିତ ପୂଜା କେମିତି କରାଯାଇପାରିବ, କେମିତି ସଂକ୍ରମଣ ବଢ଼ିବ ନାହିଁ ତା ଉପରେ ନଜର ଦିଆଯିବ ଏବଂ ପୋଲିସକୁ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଏଥିରେ ସାମିଲ ହେଉଛନ୍ତି ସେମାନଙ୍କର ଏଥିରେ ସହଯୋଗର ଆବଶ୍ୟକତା ରହିଛି। ଆମେ ମୋଟାମୋଟି ଆଶା କରିପାରିବା କି ଏ ପୁରା ରୀତିନୀତି ସୁରୁଖୁରୁରେ ଏବଂ କୋଭିଡ କଟକଣା ଭିତରେ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।